ପିଲାବେଳୁ ଶୁଣି ଆସିଥିଲି କାଦମ୍ବିନୀର ଏଇ ମେଗାଜିନ୍ ସମ୍ପର୍କରେ, କିନ୍ତୁ ଆଜି ଏକ ନିଆରା ଅନୁଭୂତି ମୁଁ ଆଜି ପାଇଛି। ଆମେ ବହୁତ ଖୁସି ଯେ ଆଜି ଆମେ ଯାହା ବି ମ୍ୟାଡ଼ାମ ଆମକୁ କ୍ୱେଶ୍ଚନ୍ କରିକି ପଚାରିଲେ ଆମେ ଆନ୍ସର୍ ଦେଲୁ, ସେଇଟା ଆମକୁ ବହୁତ ଖୁସି ଲାଗୁଛି। ଏତେ ଖୁସି ଲାଗୁଛି ଯେ ଆଉ କହି ହେବନି, ଆନନ୍ଦର ସୀମା ଆଉ ନାହିଁ। ଆମେ ଭାବିନଥିଲୁ ମ୍ୟାଡ଼ାମଙ୍କ ସହିତ ଆସିଲୁ, ମ୍ୟାଡ଼ାମଙ୍କ ସହିତ ସାକ୍ଷାତ କଲୁ, ମାନେ ବହୁତ ସବୁ ଆଲୋଚନା କଲୁ, ଆମକୁ ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ଯେଉଁ ଜିନିଷ ବି ଆମ ପାଖରେ ଟିକେ ବାକି ଥିଲା, ମ୍ୟାଡ଼ାମଙ୍କ ସହିତ ଶିଖି ମାନେ ଅଭାବ ଥିଲା, ସେଇ ଜିନିଷଟା ଆମେ ମ୍ୟାଡ଼ାମଙ୍କ ପାଖରୁ ଶିଖିଲୁ। କାଦମ୍ବିନୀ ପତ୍ରିକା ଇଣ୍ଡିଆ ସହିତ ସାରା ୱାର୍ଲଡ଼ରେ ବ୍ୟାପି ଯାଉ, ଆଉ ବହୁତ ଆନନ୍ଦିତ କରନ୍ତୁ ଲୋକମାନଙ୍କୁ, ସମସ୍ତେ ଦେଖିପାରିବେ, ପଢ଼ିପାରିବେ। ମୋତେ ଏଇଟା ବହୁତ ଖୁସି ଲାଗିଲା କି ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସିଏ ନାରୀ ହେଇକି ବି ସିଏ ହେଉଛୁ ମାନେ ବହୁତ ଉଚ୍ଚକୀଟର ହେଉଛୁ, ସିଏ କାମ କରାଉଛନ୍ତି, ଯେହେତୁ ଆମକୁ ଡକେଇଲେ ଏତେ ବାଟରୁ ଆରେଞ୍ଜମେଣ୍ଟ କରିକି, ଯାହା ଆମେ ଭଲରେ ଆସିଲୁ, ମ୍ୟାଡ଼ାମଙ୍କ ସହିତ ବହୁତ ମାନେ ସାକ୍ଷାତ କଲୁ, ଆଉ ମ୍ୟାଡ଼ାମ ଆମକୁ ବହୁତ ସମ୍ମାନ ଦେଲେ, ସମ୍ମାନ ସହିତ ଏଇଟା ଏଇ ପ୍ରୋଗ୍ରାମରେ ଆମେ ବହୁତ ଖୁସି, ବହୁତ ଉତ୍ସାହିତ। ଏ ଯେଉଁ ନିଆରା ଅନୁଭୂତି ନେଇକି ଗଲୁ, ମ୍ୟାଡ଼ାମଙ୍କ ସହିତ ମିଶିଲୁ, କାଦମ୍ବିନୀର ପରିବାରଙ୍କ ସହିତ ମିଶିଲୁ, ଖୁବ୍ ସୁନ୍ଦର ଏ ଅନୁଭୂତି। ଆଉ ନିଶ୍ଚିତ ଏହା ନାରୀମାନଙ୍କୁ ଆଗକୁ ଆହୁରି ବଢ଼ିବାର ବାଟ ନିଶ୍ଚିତ ଭାବରେ ଦେଖାଇବ। କାଦମ୍ବିନୀ ଆମର, ଆପଣମାନଙ୍କର, ଆମ ସମସ୍ତଙ୍କର ପ୍ରିୟ ପାରିବାରିକ ବନ୍ଧନ।